ପଶୁ ପ୍ରେମରେ ବନ୍ଧା ମଣିଷ, ଗୋମାତାଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ। ନିଜେ ପଛେ ଭୋକିଲା ରହିଥାନ୍ତୁ, କିନ୍ତୁ କୌଣସି ଗାଈଗୋରୁ ଭୋକିଲା କି କୌଣସି ଅସୁବିଧାରେ ରହିଲେ ସେ ସହ୍ୟ କରିପାରନ୍ତି ନାହିଁ। ଏମିତି ଜଣେ ନିଆରା ମଣିଷ ହେଉଛନ୍ତି ଗିରିଧର ସାହୁ। ଦୀର୍ଘ ବର୍ଷ ହେଲା ଗୋସେବା କରିଆସୁଛନ୍ତି। ବୟସ ଯେତେ ବଢ଼ୁଛି, ଅକୁହା ଜୀବମାନଙ୍କ ପ୍ରତି ଆଦର ସେତେ ବଢ଼ୁଛି। ପ୍ରେମ ନିଶା ତାଙ୍କୁ ଏମିତି ଘାରିଛି ଯେ ନିଜ ବେପାରକୁ ମଧ୍ୟ ଭୁଲି ଯାଉଛନ୍ତି। ରାଜପଥଠୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ଯେଉଁଠି ଆହତ ଗାଈଗୋରୁ ଦେଖନ୍ତି, ତିଳେ ମାତ୍ର ହେଳା ନକରି ଉଠାଇ ଆଣନ୍ତି। ପ୍ରାୟ 6 ବର୍ଷ ହେବ ସେ ଏହି କାମ କରିଆସୁଥିବା ବେଳେ ଏହାରି ଭିତରେ ହାରାହାରି 5000ରୁ ଉର୍ଦ୍ଧ୍ୱ ଜୀବଜନ୍ତୁଙ୍କୁ ସେ ଉଦ୍ଧାର କରିସାରିଲେଣି, ତାହା ପୁଣି ବିନା ସ୍ୱାର୍ଥରେ। ଦୀର୍ଘ ମାନେ 7 ବର୍ଷ ହେଲା ଏଇ ଗାଈ ଗୋରୁଙ୍କ ସେବାରେ ମୋତେ କ୍ରିଷ୍ଣା ଭାଇ ଇଏ କରିଛନ୍ତି। ଗାଈ ସେବା ହେଉଛି ବାପା ମାଆଙ୍କ ସେବା ପଛେ, ଗୋରୁମାତାଙ୍କ ସେବା ଆଗେ, ସେମାନଙ୍କର ପାଟି ପିଟୁ ନାହିଁ। ତେଣୁ ରାସ୍ତାଘାଟରେ ଯେଉଁଠି ଆକ୍ସିଡେଣ୍ଟ ହେଉ କି ଗୋଡ଼ ଫାଟୁଆ ହେଉ, ଗାଈ ଗୋରୁ ଚାଲିପାରୁନାହାନ୍ତି, ତାଙ୍କୁ ଏ କ୍ରିଷ୍ଣା ଭାଇ ମାଧ୍ୟମରେ ମୁଁ ଆଣିକି ବହୁତ 5000ରୁ ପ୍ଲସ୍ ଗାଈ ଅଧିକା ଆଣିକି ଆମେ ବିଭିନ୍ନ ଗୋସେବା କେନ୍ଦ୍ରମାନଙ୍କରେ ଆଣିକି ଛାଡ଼ୁଛୁ। କିନ୍ତୁ ଆମକୁ ସେଥିରେ ବହୁତ ଆତ୍ମସନ୍ତୋଷ ମିଳୁଛି। ପ୍ରାୟ 5500 ପରେ ଗାଈ ଆମେ ରେସ୍କ୍ୟୁ କରିକି ଆଣିକି ସବୁ ଗୋସେବା କେନ୍ଦ୍ରରେ ଛାଡ଼ୁଛୁ। ଦିନେ ଗିରିଧରଙ୍କ ପାଖରେ ନିଜର ଗାଈ ଗୋରୁ ଥିଲେ, ମାତ୍ର ପରିସ୍ଥିତିରେ ପଡ଼ି ସେ ସବୁକୁ ଗୋଶାଳାରେ ଦାନ କରିଥିଲେ। ଏବେ ଗିରିଧରଙ୍କୁ ଏହି କାର୍ଯ୍ୟ କରିବାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ରଘୁନାଥ ନଗର ଗୋଶାଳାର କର୍ମକର୍ତ୍ତାମାନେ। ଗତ 3 ବର୍ଷ ହେଲା ମୁମୂର୍ଷୁ ଓ ଦୁର୍ଘଟଣାଗ୍ରସ୍ତ ଗାଈଗୋରୁଙ୍କୁ ମାଗଣା ଚିକିତ୍ସା ଯୋଗାଇ ଆସୁଛନ୍ତି। ଏବେ ଡୁମଡୁମା ଅଞ୍ଚଳ ନିକଟରେ ଥିବା ରଘୁନାଥ ନଗର ଗୋଶାଳାରେ 50ରୁ ଅଧିକ ଗାଈଗୋରୁ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ସରିଲା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିବା ଜାଗାରେ ଛାଡ଼ି ଦିଆଯାଉଛି। ଯିଏ ବହୁତ ଭଲ ଲୋକ, ବହୁତ ଭଲ ଗୋସେବୀ ମଧ୍ୟ, ସେ ବହୁତ ଆମ ପାଖକୁ ମିନିମମ୍ ବହୁତ ଗୁଡ଼ାଏ ଗାଈ ଆଣିକି ଆସୁଛନ୍ତି। ସେ ବହୁତ ଗୁଡ଼ାଏ ଗାଈ ରେସ୍କ୍ୟୁ କରିକି ଆଣିଛନ୍ତି, ବହୁତ ଗୁଡ଼ାଏ ଗାଈ ରେସ୍କ୍ୟୁ କରିକି ଏଠି ଭଲ ହେଲା ପରେ ନେଇକି ଯାଇଛନ୍ତି ମଧ୍ୟ। ବିନା ସ୍ୱାର୍ଥରେ ସେ ସବୁ ଏସବୁ କାମ କରନ୍ତି। ସାହାଯ୍ୟ ଆଜ୍ଞା ଏମିତି ତ ବହୁତ ଲୋକ ଅଛନ୍ତି, ଗୋମାତାଙ୍କ ସେବାରେ ବହୁତ ଲୋକ ଅଛନ୍ତି, ଡେଡିକେଟେଡ୍ ସେବା କରନ୍ତି। କିଛି ଲୋକ ଭଗବାନ ଆମକୁ ବାଟ ଦେଖାଇଛନ୍ତି, କିଛି ଲୋକ ବହୁତ ଡୋନେଟ୍ କରିଛନ୍ତି। ଚୋକଡ଼ ବି ଆସୁଛି ଆମର ଏଠି ମେନ୍ ଟ୍ରିଟମେଣ୍ଟ ସେଣ୍ଟର। ଚୋକଡ଼ ଆଉ ମେଡ଼ିସିନର ବହୁତ ଅଭାବ, ପ୍ରଶାସନ ବି ଶୁଣୁନି। ଆମେ ଆମ ହାତରୁ ଛୋଟ ପିଲା ସବୁ 100-200 କଲେକ୍ସନ୍ କରିକି ଯିଏ ଯାହା ଯେତିକି ହେଲା ସେତିକି ଚୋକଡ଼ ଆସୁ। ଅନ୍ୟ ଲୋକମାନଙ୍କୁ ଆଜ୍ଞା ଚୋକଡ଼ ନାହିଁ, ମେଡ଼ିସିନ୍ ନାହିଁ, ଲୋକ ବି ଦିଅନ୍ତି ବହୁତ କିଛି। ଏହି ଗୋସେବା ପାଇଁ ଗିରିଧରଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କରୁଛନ୍ତି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ସରକାର ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତେବେ ଏହା ଆଗକୁ ବଢ଼ିପାରନ୍ତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରନାଥ ମଲ୍ଲିକଙ୍କ ସହ ଅଭିନ୍ନ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।